ମିଶିଆ ଆଜି ପଦାର୍ପଣ କରିବ କିଛି ଦିନ ଦୁଇ ଦିନ ପରେ ଏଥିପାଇଁ ସମସ୍ତ ସମ୍ବାଦ ପାଠକ ଉତ୍କଳ ଖବରର ଦର୍ଶକ ଦର୍ଶିକା ଏବଂ ଜନସାଧାରଣଙ୍କର ଶୁଭକାମନା କରୁଛି ଆଗାମୀ ନବବର୍ଷ ସେମାନଙ୍କ ପାଇଁ ସୁଖମୟ ପ୍ରୀତିମୟ ଆନନ୍ଦମୟ ହେଉ ଏହା ହିଁ ମୋର କାମନା। ନା ସ୍ମୃତି ରେଖା ଦାସ ଆଡିସନାଲ ତହସିଲଦାର ସିମୁଳିଆ। ଆଗାମୀ ନୂତନ ବର୍ଷ 2020 ଉପଲକ୍ଷେ ସମସ୍ତ ସିମୁଳିଆବାସୀ ସମସ୍ତଙ୍କୁ ମୋର ଅଭିନନ୍ଦନ ବହୁତ ବହୁତ ଶୁଭକାମନା ଅଭିନନ୍ଦନ। ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକର ଇଂରାଜୀ ନୂତନ ବର୍ଷର ଅଭିନନ୍ଦନ ଓ ଶୁଭେଚ୍ଛା ଜଣାଇଲେ ବିଭିନ୍ନ ବିଭାଗର ବରିଷ୍ଠ ଅଧିକାରୀ ତଥା ଯୁବନେତା ଓ ଯୁବପିଢ଼ି। ଏହି ନୂତନ ବର୍ଷଟି ସମସ୍ତଙ୍କର ଶୁଭମୟ ହେଉ, ସୁଖମୟ ହେଉ, ସମସ୍ତଙ୍କର ସୁଖଶାନ୍ତିର ଓ ସମୃଦ୍ଧି ମାର୍ଗକୁ କୁସୁମିତ ହେଉ। ଏହି ନୂତନ ବର୍ଷଟି ସମସ୍ତଙ୍କ ମଙ୍ଗଳ ହେଉ ବୋଲି ଏହା ହିଁ ଆମର ଜଗନ୍ନାଥଙ୍କଠାରେ ପ୍ରାର୍ଥନା ଜଣାଇଛନ୍ତି, ସିମୁଳିଆବାସୀଙ୍କର ଉନ୍ନତି ନିମନ୍ତେ ପ୍ରାର୍ଥନା କରିଛନ୍ତି। ବାଲେଶ୍ୱର ଜିଲ୍ଲା ସିମୁଳିଆରୁ ସାବିତ୍ରୀ ବାରିକଙ୍କ ରିପୋର୍ଟ, ଉତ୍କଳ ଖବର। 2020 ମସିହାର ଶୁଭେଚ୍ଛା ଜଣାଉଛି, ଆଶା କରୁଛି ସେମାନେ ଭଲ କାମ କରିବେ। ଏଥିସହିତ ଶିକ୍ଷା ବିଭାଗ ତରଫରୁ ସିମୁଳିଆର ସମସ୍ତ ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀ, ଅଭିଭାବକମାନଙ୍କୁ ମୋର ଶୁଭେଚ୍ଛା ଜଣାଉଛି। ଜଗନ୍ନାଥଙ୍କ କୃପାରୁ ଏ ବର୍ଷଟି ବହୁତ ଭଲରେ ରହୁ ଏବଂ ଶିକ୍ଷାର ମାନ, ଶିକ୍ଷାର ବିଦ୍ୟାର୍ଥୀମାନଙ୍କର ପାଠପଢ଼ାରେ ବହୁତ ଉନ୍ନତି ହେଉ ଏବଂ ସେମାନେ ବହୁତ ଉତ୍କର୍ଷତା ଲାଭ କରନ୍ତୁ। ଜଗନ୍ନାଥଙ୍କ ପାଖରେ ଏତିକି ପ୍ରାର୍ଥନା।